ଅବୁଝା ମନ ଭାଗ 1। ମଣିଷ ଯେତେବେଳେ ଏକ ସାଧାରଣ ପୃଷ୍ଠଭୂମିରେ ବନ୍ଧା ହୋଇଥାଏ ସେତେବେଳେ ଏକ ରୋମାଣ୍ଟିକ୍ ସମ୍ପର୍କ ଆରମ୍ଭ କରିବା ସହଜ ହୋଇପାରେ, କିନ୍ତୁ ଏହାକୁ ଦୃଢ଼ କରିବା ପାଇଁ ସୁସଙ୍ଗତତା ଏବଂ ପ୍ରୟାସର ଆବଶ୍ୟକତା ନିହାତି ରହିଥାଏ। ଠିକ୍ ସେମିତି ଗୋଟେ ପ୍ରେମ କାହାଣୀ ଆରମ୍ଭ ହୋଇଥିଲା ଯେତେବେଳେ ରୋମି ଏବଂ ରାଜା 14 ବର୍ଷ ବୟସ୍କ ହାଇସ୍କୁଲରେ ପଢ଼ୁଥିଲେ। ମଧ୍ୟମ ବିଦ୍ୟାଳୟରୁ ବା ଉଚ୍ଚ ଜୁନିୟର ହାଇସ୍କୁଲରୁ ଉଚ୍ଚ ବିଦ୍ୟାଳୟକୁ ପରିବର୍ତ୍ତନ ସମୟଟି ଏକ ସମୟରେ ରୋମାଞ୍ଚକର ଏବଂ ଭୟାନକ ହୋଇଥାଏ। ଯଦିଓ ରାଜା ଜୁନିୟର ହାଇସ୍କୁଲ ଏବଂ ରାଜାର ପଡ଼ୋଶୀ ସମାନ ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିଲେ, ତଥାପି ସେ ସଙ୍କୋଚ ଭାବନା ଅନୁଭବ କରିଥିଲା ଯେ କୌଣସି ବି 14 ବର୍ଷ ବୟସ୍କା ଅପରିଚିତ ନିକଟରେ ଯାତ୍ରା କରିବା ସମୟରେ କିପରି ସେ କଥା ହେବାରୁ ଦୂରତା ବଜାୟ ରଖିବ। ତା ଆଗରେ ଥିବା ଏହି ଦୁଃସାହସିକ କାର୍ଯ୍ୟକୁ ସେ ନିଜର ନିଶ୍ୱାସ ପ୍ରଶ୍ୱାସ ସହିତ ଜଡ଼ିତ କରିଥିଲା। ବିଦ୍ୟାଳୟର ପ୍ରଥମ ଦିନ ସେପ୍ଟେମ୍ବର ବେଶ୍ ସୁନ୍ଦର ଦିନଟି ଥିଲା। ଗଛରୁ ପତ୍ର ଖସିଯିବାକୁ ଲାଗିଲା, ତଥାପି ଗ୍ରୀଷ୍ମର ଉଷ୍ଣତାର କାକର ରାଜାର ଚର୍ମ ଏବଂ ବାୟୁରେ ଉଲ୍ଲସି ଉଠିଲା। ପାଗ ଭଲ ଥିଲା। ବିଦ୍ୟାଳୟ ଦିନ ଶେଷ ହେବା ପୂର୍ବରୁ ସେ ଏକ ଝିଅକୁ ଭେଟିଥିଲା, ଯିଏକି ତାର ହୃଦୟକୁ ପ୍ରଥମ ଥର ପାଇଁ ଚୋରି କରିଥିଲା। ସେ ଜଣେ ନୂଆ ଝିଅ, ଯିଏକି ବିଦ୍ୟାଳୟର ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ପାଇଁ ଆବେଦନ କରିଥିଲା। ଉଭୟ ହୋମ୍ରୁମ୍ ସମେତ ଅନେକ ଶ୍ରେଣୀରେ ଏକାଠି ଥିଲେ, କାରଣ ଯେହେତୁ ଉଭୟଙ୍କ ପ୍ରଥମ ନାମ ସମାନ, ପ୍ରଥମ ଅକ୍ଷର ଅଂଶୀଦାର ଥିଲା। ଉଭୟ ସର୍ବଦା ପରସ୍ପରଠାରୁ କିଛି ସିଟ୍ ଦୂରରେ ବସୁଥିଲେ, ଯାହାକି ପ୍ରଥମ କିମ୍ବା ଦ୍ୱିତୀୟ ଧାଡ଼ିରେ। ସର୍ବଦା ପହଞ୍ଚିବା ମଧ୍ୟରେ ରାଜା ଯେଉଁଠାରେ ଥିଲେ ସେଠୁ ସେ ଛପି ଛପି ସେହି ଝିଅକୁ ଦେଖୁଥିଲେ, ଯାହାର ନାମ ରୋମି ଥିଲା। ରାଜା ତାକୁ ଚାହିଁ ରହିବାର ଦୃଶ୍ୟ, ଯାହାକି ରୋମି କିପରି ଦେଖାଯାଉଥିଲେ, ଏହା ପ୍ରକୃତରେ ଲୁଚାଛପାରେ ବେଶ୍ ମଜାଳିଆ ଥିଲା। ରୋମି ସବୁବେଳେ ରାଜାକୁ ଦେଖି ହସୁଥିଲା ଏବଂ ଯାହାକୁ ରାଜା ଭାବେ ମୋତେ ପସନ୍ଦ କରେ କି ନାହିଁ ବା ମୋତେ ଥଟ୍ଟାରେ ନେଇ ହସେ, ଏ ବିଷୟରେ ମନେ ମନେ ଚିନ୍ତା କରୁଥିଲା। ଶେଷରେ ରାଜା ନିଜ ଜୀବନରେ ତାକୁ ଅନ୍ତର୍ଭୁକ୍ତ କରିବାର ଏକ ଉପାୟ ପାଇଲା। ଯଦିଓ ଏହା ହୋମୱାର୍କ କିମ୍ବା ଆଗାମୀ ପରୀକ୍ଷା ବିଷୟରେ ପ୍ରଶ୍ନ ହୋଇନଥାନ୍ତା, ସେ ପଚାରେ ଏବଂ ସାହାଯ୍ୟ କରିବାକୁ ଅଧିକ ଖୁସି ହୋଇ ରାଜା ସାହାଯ୍ୟ ମଧ୍ୟ କରୁଥିଲା। ହାଇସ୍କୁଲରେ ପଢ଼ିବା ସମୟରେ ହିଁ ତାହା ଥିଲା। ହସିବା, ହୋମୱାର୍କ ଆସାଇନମେଣ୍ଟ ବାଣ୍ଟିବା ଏବଂ ସର୍ବଦା ଉପସ୍ଥିତ ପପ୍ କୁଇଜ୍ ପାଇଁ ବେଳେବେଳେ ଉତ୍ତର ଦେବା ଇତ୍ୟାଦି ଅନେକ। ରାଜା ତାକୁ ପ୍ରତିଦିନ ଦେଖିବା ପାଇଁ ସ୍ୱାଗତ କରେ ଏବଂ ନିଶ୍ଚିନ୍ତ ରହେ ଯେ ସେ ଏହା ଯେମିତି ଜାଣିବ ନାହିଁ। ରାଜା ଟିକେ ଲାଜୁଆ ଧରଣର ଥିଲା ଏବଂ ସବୁକିଛି କହିବାର ପ୍ରତିକ୍ରିୟା ନେଲାବେଳେ କିପରି ବ୍ୟବହାର କରିବ ଜାଣିନଥିଲା। ତେଣୁ ପଛପଟେ ବିଲେଇ ଏବଂ ମାଉସ୍ ଥଟ୍ଟା, ହସି ମଜା କଥାବାର୍ତ୍ତା, ମୁଁ ତୁମର ହୋମୱାର୍କ ଦେଖିପାରିବି। ପରବର୍ତ୍ତୀ 4 ବର୍ଷ ପର୍ଯ୍ୟନ୍ତ ଏମିତି ଚାଲିଲା। ବସନ୍ତକୁ ଶୀଘ୍ର ଆଗକୁ ବଢ଼ିବା ଏବଂ ରାଜାର ଧ୍ୟାନ ରେଜିଷ୍ଟ୍ରେସନ ଏବଂ ଫାଇନାଲ ପରୀକ୍ଷାକୁ ସ୍ଥାନାନ୍ତରିତ ହେଲା। ପରେ ସ୍ନାତକୋତ୍ତର ସମାରୋହ ଅନୁଷ୍ଠିତ ହୋଇଥିଲା ଏବଂ କଲେଜଟି କୋଣ ଅନୁକୋଣରେ ନାମିତ ଥିଲା। ରାଜାର ଆଶା ଏବଂ ସ୍ୱପ୍ନ ଥିଲା, ମୋର ବିଦ୍ୟାଳୟରେ ଯାହା ପଢ଼ା ଥିଲା ତାହା ପ୍ରତିବିମ୍ବିତ କରିଥାଇପାରେ କିମ୍ବା ନ ଥାଇପାରେ, କିନ୍ତୁ ଯେ କୌଣସି ଉପାୟରେ ଏବେ ମୋ ଜୀବନର ଅନ୍ୟ ଏକ ଅଧ୍ୟାୟକୁ ଯିବାର ସମୟ ଆସିଛି ଏବଂ ସେଥିରେ ଯେମିତି ମୁଁ ହାର ସ୍ୱୀକାର ନକରେ। କ୍ରମଶଃ କାହାଣୀରେ ଆଗକୁ କ'ଣ ଘଟିଛି ଜାଣିବାକୁ ପରବର୍ତ୍ତୀ ଭାଗର ଅପେକ୍ଷାରେ ରୁହନ୍ତୁ। ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଧନ୍ୟବାଦ।